ସବୁ ଜିନିଷ ସେ ଜାଣିଥିଲେ ବିକଜ ସିଏ ସେ ବିଭାଗର ମୁଖ୍ୟ ଥିଲେ, ସାଧାରଣ ପ୍ରଶାସନ ବିଭାଗର ସିଏ ମୁଖ୍ୟ ଥିଲେ, ସବୁ ସେ ଜାଣିଛନ୍ତି, ସବୁ ଏ ଟୁ ଜେଡ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ ଏବଂ ସରକାରୀ ଅଧିକାରୀମାନଙ୍କୁ କହିଥିଲେ ଯେ ତମେମାନେ ସାଧାରଣ ଲୋକଙ୍କ ସେବା କରିବା ପାଇଁକା ଦୃଷ୍ଟାନ୍ତମୂଳକ ଜୀବନଯାପନ କର, ସାଧାରଣ ଲୋକଙ୍କ ପାଇଁ ବ୍ୟୟବହୁଳ ଜୀବନଯାପନ କରନି। ଅଷ୍ଟଦିଟି ପର୍ଟିକୁଲାର ୱାର୍ଡ଼ ୟୁଜ୍ କରିଥିଲେ, ମୁଁ ତାକୁ ଚିଠିରେ ଲେଖିଛି। ଏବଂ ଯେତେବେଳେ ତାପରେ ପରେ ଯେତେବେଳେ ମୋ ଆଖିକୁ ଏ ଘଟଣା ଆସିଲା, ମୁଁ ସେତେବେଳେ ତୁରନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲି ଯେ ଏଭଳିଆ ଗୋଟେ ସରକାରୀ ଘରେ, ମୁଁ ସେତେବେଳେ ସେ ଯିଏ ସେ ଘରେ ଯାହା ନାଁରେ ଆଲର୍ଟ ହେଇଛି ମୁଁ ତା ନାଁ ବି ଦେଇନଥିଲି। ମୁଁ କହିଥିଲି ଯେ ସରକାରୀ ଘରେ ଏଭଳିଆ କାମ ଚାଲିଛି ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଖର୍ଚ୍ଚ ହେବାଟା ଆପଣ ଯେଉଁ କଥା କହିଛନ୍ତି ତାର ବିରୋଧାଚରଣ କରୁଛି। ଏବଂ ମୁଁ କହିଥିଲି ଆପଣ ବର୍ତ୍ତମାନ ତାକୁ ଇଣ୍ଟରଫିୟର କରନ୍ତୁ, ଏ ଖର୍ଚ୍ଚ ବନ୍ଦ କରନ୍ତୁ। ଚିଠି ଦେଇଥିଲି ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଲେଖିଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ନବୀନ ନିବାସକୁ ହାତରେ ଯାଇ ଚିଠି ଦିଆହେଇଥିଲା, ଯେଉଁ ହାତରେ ହ୍ୟାଣ୍ଡରେ ଯାଇ ଦିଆହେଇଥିଲା, ସେଇଠି ଯେଉଁ ଲୋକ ଥାଆନ୍ତି ତାଙ୍କୁ ଦିଆହେଇଥିଲା, ଏବଂ ତାଙ୍କର ନବୀନ ନିବାସ ଆଡ୍ରେସ୍ରେ, ସେକ୍ରେଟେରିଏଟ୍ ଆଡ୍ରେସ୍ରେ, ସେ ଆଡ୍ରେସ୍ରେ ଆମେ ଚିଠି ଡାକରେ ପଠାଇଥିଲୁ, ଇମେଲ୍ରେ ପଠାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ୍ କରିଛି। ବର୍ତ୍ତମାନ ସିନା ଏକ୍ସ ହ୍ୟାଣ୍ଡେଲ ହେଲା, ସେତେବେଳେ ଟୁଇଟ୍ କରିକି ମୁଁ ତାଙ୍କୁ ଜଣାଇଥିଲି। ଏବଂ ଯଦି ସେ ନ ଜାଣିପାରିଥିବେ ଏସବୁ କଥା, ଧର କିଛି ଲୋକ ରଖିଦେଇଥିବେ, ଟୁଇଟର ମେସେଜଟା ଦେଖିଥିବେ, ଏବଂ ତାପରେ ଯେତେବେଳେ ଗଣମାଧ୍ୟମରେ ବାହାରିଲା, ଓଡ଼ିଆ ଯଦି ବୁଝିପାରିନଥିବେ କ'ଣ ହେଇଥିବ ଅଲଗା କଥା, ଇଂରାଜୀ ଗଣମାଧ୍ୟମ ଦୁଇଟା ଗଣମାଧ୍ୟମରେ ବାହାରିଲା,